ଆଜି ଯାଏଁ ତ ଏବେ ଗୋଟେ ଆଜିକି ଗୋଟେ ବର୍ଷ ହୋଇଗଲା ପୁରା ମୋ ଝିଅକୁ ସେ ନେଇକି ମାରିବାର ଗୋଟେ ବର୍ଷ ହୋଇଗଲା। ଆମେ ସଂଘର୍ଷ ଜାରି ରଖିଛୁ, ଶେଷ ପର୍ଯ୍ୟନ୍ତ ବି ଆମେ ଯାଇ ଯେପର୍ଯ୍ୟନ୍ତ ମୋ ଝିଅକୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଆମେ ଚାହିଁବୁ କି କେମିତି ମୋ ଝିଅକୁ ନ୍ୟାୟ ମିଳୁ, ଆମେ ଚେଷ୍ଟା କରିବୁ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ରାଜ୍ୟ ସରକାରଙ୍କୁ ବି ବାରମ୍ବାର ଅନୁରୋଧ କରୁଛୁ କି କ'ଣ ପାଇଁ ସେ କ'ଣ ପାଇଁ ଆଜି ଯାଏଁ ସେ କେସ୍ଟାକୁ ଚପେଇକି ରଖିଛନ୍ତି। ଆମେ ତ ଚାହୁଁଛୁ CBI ତଦନ୍ତ ପାଇଁ, ସେ ତ ଦେଲେନି କି ପ୍ରକୃତ ଆସାମୀକି ଧରିଲେନି, ସେଥିପାଇଁ ଆମେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲୁ। ସେଠି ବି ଯାଇକି ସେ ଅପିଲ ରାଜ୍ୟ ସରକାର ଯାଇକି ସେଠି ବି ଅପିଲ କରିଛନ୍ତି ଗୋଟେ ବଡ଼ ଓକିଲ ଦେଇକି କି ଏଇଟା ସେ କେମିତି CBI ନଯିବ, କ'ଣ ପାଇଁ ସେମିତି କରୁଛନ୍ତି, CBI କଲେ କ'ଣ ଅସୁବିଧା ହେଇଯାଉଛି ତାଙ୍କର। ଆଚ୍ଛା, ଇଏ ଗୋଟେ ପ୍ରଶ୍ନ ଘରଟେ, ଆଜି ବି ଗୋଟେ ଘଟଣାକୁ ଗୋଟେ ବର୍ଷ ବିତିଲା, SIT ଜଣେ ଯୁକ୍ତ 3 କଲେଜ ଛାତ୍ରକୁ ମଧ୍ୟ ଗିରଫ କଲା, ଗିରଫ କରିକି ତାକୁ ଫରୱାର୍ଡ଼ କଲା ଏବଂ ତାକୁ ଅଭିଯୁକ୍ତ ବୋଲି SIT ଦର୍ଶାଇଲା। ଏଥିପାଇଁ ଆପଣଙ୍କର କ'ଣ ମାନେ କ'ଣ ପାଇଁ ଆପଣ SIT ତଦନ୍ତ ପ୍ରକ୍ରିୟାକୁ କ'ଣ ପାଇଁ ଆପଣ ମାନିବାକୁ ରାଜି ନାହାନ୍ତି, ଏବଂ ଆପଣ ଯେଉଁ CBI ତଦନ୍ତ ପାଇଁ ଦାବି କରୁଛନ୍ତି ସୁପ୍ରିମକୋର୍ଟ ପାଖରେ, ଆପଣ କ'ଣ ଅପିଲ କରିଛନ୍ତି ସୁପ୍ରିମକୋର୍ଟଙ୍କୁ? ଆମେ ଅପିଲ କରୁଛୁ କି ଆମ ଝିଅର ଅଙ୍ଗ ତସ୍କରୀ ହେଇଛି, ସେ ଯେଉଁ ରେପ୍ ଆଣ୍ଡ ମର୍ଡ଼ର ବୋଲି ଯେଉଁ ଦେଇଛନ୍ତି ସେଇଟା ସମ୍ପୂର୍ଣ୍ଣ ଭାବେ ମିଛ କଥା, ରେପ୍ ଫେପ୍ କିଛି କଥା ନାହିଁ, ଏଇଟା ସମ୍ପୂର୍ଣ୍ଣ ଭାବେ ଅଙ୍ଗ ତସ୍କରୀ ହେଇଛି। ସେ ଝିଅକୁ ଯେଉଁ ଟିକ୍ଟିକ୍ କରିକି ଯେଉଁ ହିସାବରେ କାଟିଛନ୍ତି ସେ ସମ୍ପୂର୍ଣ୍ଣ ଜଣାପଡ଼ିଯାଉଛି, ତା'ର ଯେମିତି ଖାଲି ହାଡ଼ 2 ଖଣ୍ଡ ହିଁ ଆମେ ପାଇଛୁ, ସବୁ ଅଂଶ ବି ପାଇନୁ, ଯାହା ପାଇଛୁ 12 ଖଣ୍ଡ ହାଡ଼ ପାଇଛୁ, ଆଉ ସବୁ ଗୁଡ଼ା ଗଲା କୁଆଡ଼େ, 10 ଦିନ ଭିତରେ କ'ଣ ସବୁ ଏମିତି ଡିକମ୍ପୋଜ୍ ହେଇଗଲା, ସବୁ ନଷ୍ଟ ହେଇଗଲା, ସେଗୁଡ଼ା ଗଲା କୁଆଡ଼େ। ସେ କିଛି ତଦନ୍ତ କରିବା ପାଇଁ ଚାହୁଁନାହାନ୍ତି କି ଯେଉଁମାନେ ଆମକୁ କହୁଛନ୍ତି, ଆମକୁ ଯେଉଁମାନେ ନିଜେ କହିଛନ୍ତି କି ଆମେ ତୁମ ପିଲାକୁ ମାରିଛୁ, ଆମେ ତୁମ ପିଲାକୁ ନେଇକି ଯାଇଛୁ, ଆମେ ତୁମ ପିଲାକୁ ଏମିତି କାଟିଛୁ, ତୁମ ପିଲାକୁ ଯେମିତି କରିଦେଲୁ ତୁମକୁ ସେମିତି କରିଦେବୁ, ଯେଉଁମାନେ ଆମକୁ ସ୍ପଷ୍ଟ ଭାବେ ଆମ ସାମ୍ନାରେ କହୁଛନ୍ତି, ସିଏ ଦୋଷୀ ନ ହେଇକି କ'ଣ ଆଉ ଜଣେ ସିଏ ବାହାର କରିଦେଲେ ସେ ଦୋଷୀ କି କ'ଣ ଆମେ ସେଇଟାକୁ ଗ୍ରହଣ କରିଦେବୁ? ଆମକୁ ଗାଁରେ ରଖେଇ ଦେଲେନି, ଆମକୁ ମାଡ଼ ମାରିକି ଗାଁରୁ ବାହାର କଲେ, ଏବେ ଆସିକି ଗାଁରେ ଆମେ ଗାଁରୁ ବାହାରିକି ଆସିକି ଆମ ବାପାଙ୍କ ଘରେ ରହିଛୁ, ସେଠି ବି ଆମକୁ ଆସିକି ଧମକାଧମକି କରୁଛନ୍ତି।